ନମସ୍କାର, ରେଡ଼ିଓ ଓଡ଼ିଶାର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ। ପ୍ରଥମେ ମୁଖ୍ୟ ଖବର। ବନ୍ଧୁତ୍ୱ ଦିବସରେ ଅଘଟଣ, ଟ୍ରକ୍ ଧକ୍କାରେ ତିନି ସାଙ୍ଗ ମୃତ। ଆବାସିକ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ପ୍ରଧାନ ଶିକ୍ଷକଙ୍କ ଯୌନ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିଲେ ଛାତ୍ରୀ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ, ସାତ ଯବାନ ଆହତ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଫାଇନାଲରେ ସିନ୍ଧୁ, ରବିବାର ଟାଇଟଲ ଲଢ଼େଇ। ଏବଂ 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ କରାଇଲେ ଏସ୍ଆର୍ସି, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏବେ ବିସ୍ତୃତ ଖବର। ଆଜି ଭଳି ବନ୍ଧୁତ୍ୱ ଦିବସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣ ସାଙ୍ଗଙ୍କ ଜୀବନ ଯାଇଛି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ସାତମାଇଲ ଛକରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେବାରୁ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକମାନେ ହେଲେ ବଲାଙ୍ଗୀର ମାଲପଡ଼ାର ରାଜେଶ ବାଗ, ଲଳିତ ରଞ୍ଜନ କର ଏବଂ ଅଚ୍ୟୁତ ବଗର୍ତ୍ତି। ଗତକାଲି ବିଳମ୍ବିତ ରାତିରେ ତିନି ସାଙ୍ଗ ଏକ ବାଇକ୍ରେ ସୋନପୁରରୁ ବଲାଙ୍ଗୀର ଯିବାବେଳେ ସାତମାଇଲ ଛକ ନିକଟରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଟ୍ରକ୍ର ଡ୍ରାଇଭର କିମ୍ବା ଟ୍ରକ୍ର କୌଣସି ସୂଚନା ଏଯାତ ପୋଲିସକୁ ମିଳିନଥିବା ବେଳେ ତଦନ୍ତ ଜାରି ରଖିଛି। ତେବେ ବନ୍ଧୁତ୍ୱ ଦିନରେ ଏଭଳି ତିନି ଜଣ ସାଙ୍ଗଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରି ଜିଲ୍ଲା ଶିଖାପାଲି ଆବାସିକ ସ୍କୁଲ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ସଦର ପୋଲିସ। ଯୌନ ନିର୍ଯାତନାରେ ଅତିଷ୍ଠ ହୋଇ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିଲେ ବୋଲି ତଦନ୍ତରୁ ଜଣାପଡ଼ିଛି। ଏହି ମାମଲାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ବିଶ୍ୱନାଥ ସରକାରଙ୍କୁ ଗିରଫ କରିଛି। ଗତ ଗୁରୁବାର କାଲିମେଳା MV 29 ଶିଖାପାଲି ଆବାସିକ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ବ୍ଲେଡ୍ ସାହାଯ୍ୟରେ ହାତର ଶିରା କାଟିଦେଇଥିଲେ। ଖବର ପାଇବା ପରେ ତା ପରଦିନ ସକାଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ଖୋଲତାଡ ପରେ ସ୍କୁଲର ପ୍ରଧାନ ଶିକ୍ଷକ ବିଶ୍ୱନାଥ ତାଙ୍କୁ ଅନେକ ଦିନ ହେବ ଯୌନ ନିର୍ଯାତନା ଦେଇ ଆସୁଥିଲେ ବୋଲି ଛାତ୍ରୀ ଜଣଙ୍କ ନିଜ ଖାତାରେ ଲେଖିଥିଲେ। ଏହାକୁ ଆଧାର କରି ପୋଲିସ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି। ଏହି ଘଟଣାରେ ଜିଲ୍ଲାପାଳ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଦୁଇ ଶିକ୍ଷକ, ୱାର୍ଡେନ୍, ନାଇଟ୍ ୱାଚ୍ଙ୍କୁ ନିଲମ୍ବିତ କରିଛନ୍ତି। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ ହୋଇଛି। ମାଦୁରୋ ଭାଷଣ ଦେଉଥିବା ବେଳେ ଏହି ଆକ୍ରମଣ ହୋଇଛି। ଘଟଣାସ୍ଥଳରେ ଉପସ୍ଥିତ ଯବାନମାନଙ୍କ ମଧ୍ୟରୁ ସାତଜଣ ଗୁରୁତର ହୋଇଛନ୍ତି। ରାଷ୍ଟ୍ରପତି ମାଦୁରୋ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ରିପୋର୍ଟ ଅନୁସାରେ ମାଦୁରୋଙ୍କ ଲାଇଭ୍ ଟେଲିଭିଜନ ଭାଷଣ ଚାଲିଥିବା ବେଳେ ବିସ୍ଫୋରକ ସାମଗ୍ରୀ ନେଇ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି। ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ ଉପସ୍ଥିତ ଜନତା ଭୟଭୀତ ହୋଇପଡ଼ିଛନ୍ତି। ଆକ୍ରମଣ ପରେ ସୂଚନା ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ଯେଉଁଥିରେ ଏହି ଆକ୍ରମଣ ହୋଇଛି। ନିକଟବର୍ତ୍ତୀ ଘରଗୁଡ଼ିକରେ ଲାଗିଥିବା ଝରକାର କାଚଗୁଡ଼ିକ ଭାଙ୍ଗିଯାଇଥିବା ସୂଚନା ମିଳିଛି। ଭାରତର ତାରକା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ କ୍ରମାଗତ ଦ୍ୱିତୀୟ ଥର ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ମହିଳା ଏକକ ବର୍ଗର ଫାଇନାଲରେ ପ୍ରବେଶ କରିଛନ୍ତି। ଶନିବାର ଚୀନ୍ର ନାନଜିଂରେ ଖେଳାଯାଇଥିବା ସେମିଫାଇନାଲରେ ସେ ଜାପାନର ଉକାନେ ୟାମାଗୁଚିଙ୍କୁ ସିଧାସଳଖ 21-16, 24-22 ମାତ୍ ଦେଇଛନ୍ତି। 55 ପର୍ଯ୍ୟନ୍ତ ଚାଲିଥିବା ଏହି ମୁକାବିଲାରେ ସିନ୍ଧୁ ଦୁନିଆର ଦ୍ୱିତୀୟ ନମ୍ବର ଖେଳାଳିଙ୍କୁ ପରାଜିତ କରିଛନ୍ତି। ଫାଇନାଲରେ ତାଙ୍କର ମୁକାବିଲା ରବିବାର ଦିନ ସ୍ପେନ୍ର କ୍ୟାରୋଲିନା ମାରିନ୍ଙ୍କ ସହ ହେବ। ଏବେ ପାଣିପାଗ ସମ୍ପର୍କିତ ଖବର। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମବଙ୍ଗ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ରହିଥିବାରୁ ଆସନ୍ତାକାଲି ରାଜ୍ୟର 13 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଢେଙ୍କାନାଳ, ଜଗତସିଂହପୁରରେ ବର୍ଷାର ପରିମାଣ ଅଧିକ ବଢ଼ିବ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ବନ୍ଧୁତ୍ୱ ଦିବସରେ ଅଘଟଣ, ଟ୍ରକ୍ ଧକ୍କାରେ ତିନି ସାଙ୍ଗ ମୃତ। ଆବାସିକ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ପ୍ରଧାନ ଶିକ୍ଷକଙ୍କ ଯୌନ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିଲେ ଛାତ୍ରୀ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ, ସାତ ଯବାନ ଆହତ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଫାଇନାଲରେ ସିନ୍ଧୁ, ରବିବାର ଟାଇଟଲ ଲଢ଼େଇ। ଏବଂ 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ କରାଇଲେ ଏସ୍ଆର୍ସି, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରେଡ଼ିଓ ଓଡ଼ିଶାର ସକାଳର ଖବରକୁ ଏଇ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.radioodisha.com। ନମସ୍କାର।